ଗାଁ ନିକଟରେ ଏକ ବିରାଟ ପାହାଡ଼ ଥିଲା। ଆଉ ପାହାଡ଼ ତଳେ ଛୋଟ ଝରଣାଟିଏ ଝରଝର କରି ବହି ଯାଉଥାଏ। କି ଝଲମଲ ପାଣି! ମାଛମାନେ ସବୁ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଆଉ ମାଛମାନେ ନିଜ ନିଜ ଭିତରେ କଥା ହେଉଥାନ୍ତି। ସେପଟରେ ଚିଙ୍ଗୁଡ଼ି, ସାପ, କଇଁଛ ଏଗୁଡ଼ିକ ମଧ୍ୟ ପାଣିରେ କଥାବାର୍ତ୍ତା ହେ ପ୍ରଭୁ, ଏମିତି ସବୁଦିନ ପାଣିଟା ବଢ଼ୁଥାନ୍ତେ କି? କେବେ ଝରଣା ଶୁଖନ୍ତାନି ଓ ଆରାମରେ ଜୀବନ କଟିଯାଆନ୍ତି। ଯେତେ ଦିନ ବଞ୍ଚନ୍ତେ ଏମିତି ଖେଳି ବୁଲି କଟିଯାଆନ୍ତା ଏ ନଦୀ ଭିତରେ। ଏତିକି ଗୁହାରି ଶୁଣ ପ୍ରଭୁ, ଏତିକି ଗୁହାରି ଶୁଣ, ତୁମକୁ ଏତିକି ଅଳି ରହିଲା ମୋର। ଆଜି ସତେ କେତେ ଗରମ ଲାଗୁଛି, ଆଉ ସମ୍ଭାଳି ହେବନି। ଯାଏ, କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଟିକେ ଗାଧୋଇ ଦେଇଥିଲେ ହେଇଥାନ୍ତା କି? ଦେହଟା ଟିକେ ଭଲ ଲାଗିଥାନ୍ତା ମା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ଭାରି ମନ ହେଲା। ସେ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲା ନାହିଁ। କ'ଣ କରିବ ଆଉ ସେ ଚିନ୍ତା କରିପାରିଲା ନାହିଁ। କେବଳ ମନରେ ସେ ଗାଧୋଇବା ପାଇଁ ସ୍ଥିର କଲା। ତାପରେ ଛେଳିଟି ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ହଠାତ୍ ତା ଗୋଡ଼ଟା ବାଜିଗଲା। ତାପରେ ମାଛ ଡେଇଁ ପଡ଼ିଲା ଆଉ ଚିନ୍ତା କଲା, ଏ ଜୀବଟି କିଏ? ଏ ଜୀବଟି କିଏ? ହେ ଭଗବାନ, ଏଟା କିଏ ରେ ମୋ ଉପରେ ଚଢ଼ି ଦେଇକି ପଳେଇଲା? ଏଟା ତ କୁମ୍ଭୀର ଭଳିଆ ଲାଗୁନି। ଏଟା କୋଉ ଗୋଟେ ବାହାର ପ୍ରାଣୀ ମଧ୍ୟ ପଳେଇ ଆସିଛି ଆଉ। ଯିଏ ବି ହଉ, ଆପନେ ଗଲି ମେ କୁତ୍ତା ବି ଶେର ହୋତା ହେ। ପାଣିକୁ ଆସିଛି ମାନେ ମୁଁ ହେଲି ପାଣିର ରାଜା। ଆକୁ ଆଉ ଛାଡ଼ିବିନି, ଶିକ୍ଷା ଦେବି। ମାଛ ଏକଥା ଚିନ୍ତା କରି ରାଗରେ ଗର୍ଗର ହେଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ତାପରେ ଛେଳିର ଗୋଡ଼ ଝିମଝିମ ହେଇଗଲା। ସେ କହିଲା, ବାପରେ ବାପ, ପାଣିରେ ପୁଣି ଏଡ଼େ ଭୟଙ୍କର ଯିବ। ଓଃ, କି କଷ୍ଟରେ ବାବା! ମୋ ଦେହଟା ଝିମଝିମ ହେଇଗଲାଣି, ଆଉ ଗାଧୋଇ ହେବନି। ଯାଏ, ଶୀଘ୍ର ପଳାଏ, ନହେଲେ ଜୀବନଟା ମୋର ଚାଲିଯିବ। ଏ ଜୀବନଟା ମୋର ଚାଲିଯିବ। ଯାଏ। ତାପରେ ଛେଳିଟି ଭୟରେ ପାଣିରୁ ବାହାରି ପଳାଇଗଲା। ତିଳେ ମାତ୍ର ଚିନ୍ତା ନ କରି ଶୀଘ୍ର କେମିତି କୂଳରେ ପହଞ୍ଚିବ ସେ କଥା ଭାବି ଏକ ଲୟରେ କୂଳକୁ ଧାଇଁବାରେ ଲାଗିଲା। ମୁଁ ଜମା ଆଉ ଏ ପାଣି ଭିତରକୁ କେବେ ବି ପଶିବିନି। ଆପେ ବଞ୍ଚିଲେ ବାପର ନାଁ। ଏମିତି ଭୁଲ ଆଉ କେବେ ବି ହବ ନାହିଁ। କାନ ମୋଡ଼ି ହେଲି, ଯିଏ ପଶୁଛି ପଶୁ, ମୋର ଆଉ ସେ ପାଣି ଭିତରକୁ ଯିବାର ନାହିଁ ଲୋ ବାପା। ସେଇଦିନ ଠାରୁ ଛେଳି ଡରେ ପାଣିକି, ଆଉ ଛେଳି କେବେ ବି ପାଣି ଭିତରକୁ ଯିବାକୁ ସାହସ କରେ ନାହିଁ। ଏହିଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଧନ୍ୟବାଦ।